ନମସ୍କାର, ମୁଁ ଚନ୍ଦନ। ଆଜି ଗୋଟେ ଷ୍ଟୋରି ଯେଉଁଟା କହୁଛି, ସେଟା ହେଲା ଜଣେ ବହୁତ ବିଜନେସମ୍ୟାନ୍, ଭଲ ବଡ଼ ବିଜନେସମ୍ୟାନ୍ ଥିଲେ। ସେ କ'ଣ କରନ୍ତି, ତାଙ୍କର ଦିନେ ମର୍ସିଡ଼ିଜ୍ରେ ଯାଉଥିଲେ, ତାଙ୍କର ଅଡ଼ିଓ ବାଜୁଛି। ସେଠୁ ଜଣେ ମହାତ୍ମା କହୁଛନ୍ତି, "କ'ଣ ନେଇକି ଆସିଛୁ, କ'ଣ ନେଇକି ଯିବୁ? ଯାହା କେହି ଏଠି କିଛି ନେଇକି ଯାଇନାହାନ୍ତି। ଯାହା କରିବ, ଏଠି ଦାନ ପୁଣ୍ୟ କରିକି ଯିବ।" ଏହା ଶୁଣିକି ସେଠକୁ ବହୁତ ବିରକ୍ତ ଆସିଲା। କହିଲା, "ମୁଁ ଏତେ ପଇସା କମେଇଲି, ସବୁ ଏଠି ଛାଡ଼ିକି ଯିବି? ନା, ମୁଁ ଏମିତି ଗୋଟେ କିଛି ଗୋଟେ ଟେକ୍ନିକ୍ କରିବି ଯେଉଁଟା ସବୁ ନେଇକି ଯିବି।" ସେଇ ତାଙ୍କର ଯେଉଁ ବିଜନେସ୍ ଥିଲା, ତାଙ୍କ ପାଖରେ ଏମିତି 10,000 ଜଣ ଏମ୍ପ୍ଲୟି କାମ କରୁଥିଲେ। ସେମାନଙ୍କୁ ସେ ଏକଜୁଟ କଲେ। ଏକଜୁଟ କରିକି ସେ କହିଲେ, "ଏମିତି କିଛି ଗୋଟେ ଉପାୟ ବତାଅ ଯେଉଁଟା ମୁଁ ମୋର ପଇସା ସବୁ ଉପରକୁ ନେଇକି ଯିବି।" ଏଇଟା ଶୁଣିକି ତାଙ୍କର ଏମ୍ପ୍ଲୟି ମାନେ କହିଲେ, "ଇଏ ଗଲା, ସ୍କ୍ରୁ ଢିଲା ହେଇଗଲାଣି।" ଆଉ ସେମାନେ ସବୁ ଆଉ କିଛି କହିଲେନି ଡରିକି। ଏମିତି ହେଇକି ସେଟ୍ ପୁଣି ରହିଲେ। ପୁଣି ଏମିତି ଗଲାବେଳେ ଦିନେ ସେମିତି ବାଜିଲା ସେଇ ମହାତ୍ମାଙ୍କ କଥା। ତାପରେ ସେ କ'ଣ କଲେ ଯେ ସେ କହିଲେ, "ଗୋଟେ ମୁଁ ପ୍ରାଇଜ୍ ଦେବି 5 କୋଟି ଟଙ୍କା, ଯିଏ ଏଇଟା ମୋତେ ଉପାୟ କହିଦେବ।" ତେଣୁ ସେମିତି କେହି କିଛି କହିଲେନି ତାଙ୍କ ଏମ୍ପ୍ଲୟି ମାନେ। ସେ ଜଣେ ଷ୍ଟ୍ରେଞ୍ଜର, ଆଉ ଜଣେ ଅଜଣା ଲୋକ ଆସିକି କହିଲେ, "ସେଟ୍, ମୁଁ ୟାର ଉପାୟ ଜାଣିଛି।" ନା, କ'ଣ କହ? ନା, ତୁମେ କେବେ ବାହାରକୁ ଯାଇଛ, ଦେଶ ବାହାରକୁ? ନା, ହଁ, ଯାଇଛି। ସେଠୁ ପୁଣି ତାଙ୍କର ଯିଏ ବସ୍ ଥିଲେ, ସେ ପୁଣି କର୍ମଚାରୀମାନଙ୍କୁ ସବୁ ଏକଜୁଟ କଲେ ଏବଂ କହିଲେ ଯେ କିଛି ତ ଗୋଟେ ଉପାୟ କର, ମୁଁ 5 କୋଟି ଟଙ୍କା ଉପହାର ଦେଇତେ ଚାହୁଁଛି, ଯିଏ ମୋତେ ଏଇ ଉପାୟଟା ବତେଇଦେବ। ସେଇଠୁ କେହି କିଛି କହିଲେନି ତାଙ୍କ କର୍ମଚାରୀମାନେ। ତାପରେ ଜଣେ ଅଜଣା ବ୍ୟକ୍ତି ସେଠି ଆସି ପହଞ୍ଚିଲେ। କହିଲେ, "ବସ୍, ମୁଁ କହିଦେବି ଆପଣ କେମିତି ଉପରକୁ ଯିବେ, ଆପଣଙ୍କ ସବୁ ପଇସା ପତ୍ର ନେଇକି।" ତାପରେ ସେଠୁ ସେ କହିଲେ, "ହଉ, କହ।" ନା, ବସ୍, ଆପଣ କେବେ ବାହାରକୁ ଯାଇଛନ୍ତି? ନା, ହଁ, ଦେଶ ବାହାରକୁ ଯାଇଛି ମୁଁ। ଯେ ଆମେରିକା ଗଲେ? ନା, ଆମେରିକା ଗଲେ ପ୍ରଥମେ ଇଣ୍ଡିଆନ୍ କରେନ୍ସିକୁ ଆମେ ଟ୍ରାନ୍ସଫର୍ କରିବା, କନଭର୍ଟ କରିବା ଇଏରେ, ଡଲାରରେ। ନା, ଲଣ୍ଡନ ଯାଇଛନ୍ତି? ହଁ, ଲଣ୍ଡନ ଯାଇଛି। ଲଣ୍ଡନ ଗଲେ ଆମେ ତାକୁ କନଭର୍ଟ କରିବା ପାଉଣ୍ଡରେ। ଆରେ ଭାଇ, ତୁ କାହିଁକି ଏତେ ଥର ପଚାରୁଛୁ? ନା, ବସ୍, ତୁମେ ଯାଇଛ, ଦୁବାଇ ଯାଇଛ? ନା, ହଁ, ସେଠି ଗଲେ ଦିରହମରେ କନଭର୍ଟ ହେବ। ନା, ବସ୍, ଉପରକୁ ଗଲେ ଆପଣଙ୍କୁ ପୁଣ୍ୟରେ କନଭର୍ଟ କରିବାକୁ ପଡ଼ିବ। ହାତରେ କିଛି ଦାନ ପୁଣ୍ୟ କରନ୍ତୁ ଆଉ ସେଇଟା ହିଁ ଆପଣଙ୍କ ପୁଣ୍ୟ। ଖାଇବା ପିଇବା कुछ नहीं, ଯାହା ହାତରେ କଲେ ସେଇଟା ହିଁ ନେଇକି ଯିବେ, ଆଉ ସବୁ ସ୍ୱପ୍ନ। ବାସ୍, ଧନ୍ୟବାଦ, ରହିଲି, thank you. ନମସ୍କାର, ମୁଁ ଚନ୍ଦନ। ଆଜି ଗୋଟେ ଷ୍ଟୋରି ଯେଉଁଟା କହୁଛି, ସେଟା ହେଲା ଜଣେ ବହୁତ ବିଜନେସମ୍ୟାନ୍, ଭଲ ବଡ଼ ବିଜନେସମ୍ୟାନ୍ ଥିଲେ। ସେ କ'ଣ କରନ୍ତି, ତାଙ୍କର ଦିନେ ମର୍ସିଡ଼ିଜ୍ରେ ଯାଉଥିଲେ, ତାଙ୍କର ଅଡ଼ିଓ ବାଜୁଛି। ସେଠୁ ଜଣେ ମହାତ୍ମା କହୁଛନ୍ତି, "କ'ଣ ନେଇକି ଆସିଛୁ, କ'ଣ ନେଇକି ଯିବୁ? ଯାହା କେହି ଏଠି କିଛି ନେଇକି ଯାଇନାହାନ୍ତି। ଯାହା କରିବ, ଏଠି ଦାନ ପୁଣ୍ୟ କରିକି ଯିବ।" ଏହା ଶୁଣିକି ସେଠକୁ ବହୁତ ବିରକ୍ତ ଆସିଲା। କହିଲା, "ମୁଁ ଏତେ ପଇସା କମେଇଲି, ସବୁ ଏଠି ଛାଡ଼ିକି ଯିବି? ନା, ମୁଁ ଏମିତି ଗୋଟେ କିଛି ଗୋଟେ ଟେକ୍ନିକ୍ କରିବି ଯେଉଁଟା ସବୁ ନେଇକି ଯିବି।" ସେଇ ତାଙ୍କର ଯେଉଁ ବିଜନେସ୍ ଥିଲା, ତାଙ୍କ ପାଖରେ ଏମିତି 10,000 ଜଣ ଏମ୍ପ୍ଲୟି କାମ କରୁଥିଲେ। ସେମାନଙ୍କୁ ସେ ଏକଜୁଟ କଲେ। ଏକଜୁଟ କରିକି ସେ କହିଲେ, "ଏମିତି କିଛି ଗୋଟେ ଉପାୟ ବତାଅ ଯେଉଁଟା ମୁଁ ମୋର ପଇସା ସବୁ ଉପରକୁ ନେଇକି ଯିବି।" ଏଇଟା ଶୁଣିକି ତାଙ୍କର ଏମ୍ପ୍ଲୟି ମାନେ କହିଲେ, "ଇଏ ଗଲା, ସ୍କ୍ରୁ ଢିଲା ହେଇଗଲାଣି।" ଆଉ ସେମାନେ ସବୁ ଆଉ କିଛି କହିଲେନି ଡରିକି। ଏମିତି ହେଇକି ସେଟ୍ ପୁଣି ରହିଲେ। ପୁଣି ଏମିତି ଗଲାବେଳେ ଦିନେ ସେମିତି ବାଜିଲା ସେଇ ମହାତ୍ମାଙ୍କ କଥା। ତାପରେ ସେ କ'ଣ କଲେ ଯେ ସେ କହିଲେ, "ଗୋଟେ ମୁଁ ପ୍ରାଇଜ୍ ଦେବି 5 କୋଟି ଟଙ୍କା, ଯିଏ ଏଇଟା ମୋତେ ଉପାୟ କହିଦେବ।" ତେଣୁ ସେମିତି କେହି କିଛି କହିଲେନି ତାଙ୍କ ଏମ୍ପ୍ଲୟି ମାନେ। ସେ ଜଣେ ଷ୍ଟ୍ରେଞ୍ଜର, ଆଉ ଜଣେ ଅଜଣା ଲୋକ ଆସିକି କହିଲେ, "ସେଟ୍, ମୁଁ ୟାର ଉପାୟ ଜାଣିଛି।" ନା, କ'ଣ କହ? ନା, ତୁମେ କେବେ ବାହାରକୁ ଯାଇଛ, ଦେଶ ବାହାରକୁ? ନା, ହଁ, ଯାଇଛି। ସେଠୁ ପୁଣି ତାଙ୍କର ଯିଏ ବସ୍ ଥିଲେ, ସେ ପୁଣି କର୍ମଚାରୀମାନଙ୍କୁ ସବୁ ଏକଜୁଟ କଲେ ଏବଂ କହିଲେ ଯେ କିଛି ତ ଗୋଟେ ଉପାୟ କର, ମୁଁ 5 କୋଟି ଟଙ୍କା ଉପହାର ଦେଇତେ ଚାହୁଁଛି, ଯିଏ ମୋତେ ଏଇ ଉପାୟଟା ବତେଇଦେବ। ସେଇଠୁ କେହି କିଛି କହିଲେନି ତାଙ୍କ କର୍ମଚାରୀମାନେ। ତାପରେ ଜଣେ ଅଜଣା ବ୍ୟକ୍ତି ସେଠି ଆସି ପହଞ୍ଚିଲେ। କହିଲେ, "ବସ୍, ମୁଁ କହିଦେବି ଆପଣ କେମିତି ଉପରକୁ ଯିବେ, ଆପଣଙ୍କ ସବୁ ପଇସା ପତ୍ର ନେଇକି।" ତାପରେ ସେଠୁ ସେ କହିଲେ, "ହଉ, କହ।" ନା, ବସ୍, ଆପଣ କେବେ ବାହାରକୁ ଯାଇଛନ୍ତି? ନା, ହଁ, ଦେଶ ବାହାରକୁ ଯାଇଛି ମୁଁ। ଯେ ଆମେରିକା ଗଲେ? ନା, ଆମେରିକା ଗଲେ ପ୍ରଥମେ ଇଣ୍ଡିଆନ୍ କରେନ୍ସିକୁ ଆମେ ଟ୍ରାନ୍ସଫର୍ କରିବା, କନଭର୍ଟ କରିବା ଇଏରେ, ଡଲାରରେ। ନା ଲଣ୍ଡନ ଯାଇଛନ୍ତି? ହଁ, ଲଣ୍ଡନ ଯାଇଛି। ଲଣ୍ଡନ ଗଲେ ଆମେ ତାକୁ କନଭର୍ଟ କରିବା ପାଉଣ୍ଡରେ। ଆରେ ଭାଇ, ତୁ କାହିଁକି ଏତେ ଥର ପଚାରୁଛୁ? ନା ବସ୍, ତୁମେ ଯାଇଛ, ଦୁବାଇ ଯାଇଛ? ନା ହଁ, ସେଠି ଗଲେ ଦିରହମରେ କନଭର୍ଟ ହେବ। ନା ବସ୍, ଉପରକୁ ଗଲେ ଆପଣଙ୍କୁ ପୁଣ୍ୟରେ କନଭର୍ଟ କରିବାକୁ ପଡ଼ିବ। ହାତରେ କିଛି ଦାନ ଦାନ ପୁଣ୍ୟ କରନ୍ତୁ ଆଉ ସେଇଟା ହିଁ ଆପଣଙ୍କ ପୁଣ୍ୟ। ଖାୟା ପିଆ କୁଛ ନେଇ, ଯାହା ହାତରେ କଲେ ସେଇଟା ହିଁ ନେଇକି ଯିବେ, ଆଉ ସବୁ ସ୍ୱପ୍ନ। ବାସ୍, ଧନ୍ୟବାଦ, ରହିଲି। Thank you.